ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ପତ୍ରମାନଙ୍କ ଭିତରେ ନିମ୍ବ ପତ୍ରକୁ ସବୁଠାରୁ ଉତ୍ତମ ବୋଲି ବିଚାର କରାଯାଏ। ସ୍ୱାଦରେ ହୁଏତ ଇଏ ଟିକିଏ ଭଲ ଲାଗିନପାରେ, କିନ୍ତୁ ଏହାର ଲାଭ ଅମୃତଠୁ ବି ଅଧିକା। ଏମିତି ତ ନିମ୍ବ ପତ୍ର ପାଖରେ ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ନିମ୍ବ ପତ୍ରର 10ଟି ଔଷଧୀୟ ଗୁଣ ବିଷୟରେ କହିବି। ଆପଣ ଯେଉଁ ନିମ୍ବ ପତ୍ରକୁ ବ୍ୟବହାର କରିକି ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମ, ଆପଣଙ୍କୁ ଯଦି କଙ୍କଡ଼ା ବିଛା କାମୁଡ଼ି ଦେଇଛି, ତାହେଲେ ଯେଉଁ ସ୍ଥାନରେ ଆପଣଙ୍କୁ କଙ୍କଡ଼ା ବିଛା କାମୁଡ଼ୁଛି ସେହି ସ୍ଥାନରେ ନିମ୍ବ ପତ୍ରକୁ ଭଲ ଭାବରେ ବାଟି ତା'ର ପ୍ରଲେପ ଦେବା ଦ୍ୱାରା ସଙ୍ଗେ ସଙ୍ଗେ ଉପଶମ ମିଳିଥାଏ ଏବଂ କଷ୍ଟରୁ ମିଳିଥାଏ ମୁକ୍ତି। ଦ୍ୱିତୀୟ, ଯଦି ଶରୀରରେ କୌଣସି ପ୍ରକାରର ଘା ହେଉଛି କିମ୍ବା ଶରୀର କାଟି ହୋଇ କୌଣସି ଜାଗାରୁ ରକ୍ତ ବାହାରୁଛି, ସଙ୍ଗେ ସଙ୍ଗେ ସେହି ଜାଗାରେ ନିମ୍ବ ପତ୍ରକୁ ଭଲ ଭାବରେ ବାଟି ତା'ର ପ୍ରଲେପ ଦିଅନ୍ତୁ। ଏହାଦ୍ୱାରା ବହୁତ ଲାଭ ମିଳିଥାଏ। ତୃତୀୟ, ଖୁଜୁଲି ହେଉଛି ଏମିତି ଏକ ସମସ୍ୟା ଯାହା ହେବା ଦ୍ୱାରା ଆପଣଙ୍କର ବଞ୍ଚିବା କଷ୍ଟକର ହୋଇପଡ଼େ, କିନ୍ତୁ ଆପଣ ନିମ୍ବ ପତ୍ରକୁ ଦହିରେ ଭଲ ଭାବରେ ବାଟି ଯଦି ତା'ର ପ୍ରଲେପ ଯେଉଁ ଜାଗାରେ ଖୁଜୁଲି ହେଉଛି ସେଇଠି ଲଗାଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପଣ ସେଥିରୁ ଆରାମ ପାଇପାରିବେ। ଯଦି ମଳଦ୍ୱାରରେ ପଥୁରୀ ହୋଇଯାଇଛି, ତାହେଲେ ନିମ୍ବ ପତ୍ରର ପାଉଁଶକୁ 2 ଗ୍ରାମ ପ୍ରତିଦିନ ଜଳରେ ସେବନ କରନ୍ତୁ। ଏହାଦ୍ୱାରା ପଥୁରୀ ଧୀରେ ଧୀରେ ମୂତ୍ରାଶୟ ମାର୍ଗ ଦେଇ ବାହାରି ଯାଇଥାଏ। ଯଦି ଆପଣଙ୍କୁ ମ୍ୟାଲେରିଆ ହୋଇଯାଇଛି, ତାହେଲେ ନିମ୍ବ ପତ୍ରକୁ ଗରମ ପାଣିରେ ଭଲ ଭାବରେ ଫୁଟେଇ ଛାଣି ସେଥିରୁ ଦିନକୁ 3 ଚାମଚ ଖାଇବା ପୂର୍ବରୁ ଖାଲି ପେଟରେ ଖାଆନ୍ତୁ। ଏହା ମ୍ୟାଲେରିଆ ଜ୍ୱରକୁ ଭଲ କରିବା ସହିତ ଆପଣଙ୍କର ଦୁର୍ବଳତାକୁ ମଧ୍ୟ ଭଲ କରିଥାଏ। 6, ଯଦି ତ୍ୱଚା ସମ୍ବନ୍ଧୀୟ କୌଣସି ବି ରୋଗ ହୋଇଛି, ତାହେଲେ ଆପଣ ସେଥିରେ ନିମ୍ବ ତେଲକୁ ଉପଯୋଗ କରିପାରିବେ। ନିମ୍ବ ତେଲ ସହିତ କିଛି କର୍ପୂର ମିଶାଇ ତାକୁ ଯଦି ଆପଣ ତ୍ୱଚା ରୋଗ ହୋଇଥିବା ଜାଗାରେ ଲଗାଉଛନ୍ତି, ତାହେଲେ ଧୀରେ ଧୀରେ ଆପଣ ସେହି ତ୍ୱଚା ରୋଗରୁ ମୁକ୍ତି ପାଇବେ। ପ୍ରତିଦିନ 7ଟି ନିମ୍ବ ପତ୍ର ଯଦି ଆପଣ ଚୋବେଇ ଚୋବେଇ ଖାଉଛନ୍ତି, ତାହେଲେ ଅନେକ ପ୍ରକାରର ପେଟ ରୋଗରୁ ଆପଣ ମୁକ୍ତି ପାଇପାରିବେ। 9, ମୁଣ୍ଡ ବ୍ୟଥା, ଦାନ୍ତ ଦର୍ଦ ଏବଂ ହାତ ଗୋଡ଼ ବ୍ୟଥା ହେଉଥିଲେ ଆପଣ ନିମ୍ବ ତେଲକୁ ସେହି ଜାଗାରେ ଲଗାଇ ସଙ୍ଗେ ସଙ୍ଗେ ଆରାମ ପାଇପାରିବେ। ଆଉ ନିମ୍ବ ଫଳକୁ ଖାଇବା ଫଳରେ ଶରୀରରୁ କୃମି ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। 9, ପ୍ରତିଦିନ ସକାଳେ ଯଦି ଆପଣ ନିମ୍ବ କାଠିରେ ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ଜନିତ ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଦାନ୍ତ ଆହୁରି ମଜବୁତ ହୋଇଯିବ ଏବଂ ପାଇରିଆ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ନିମ୍ବ ପତ୍ରର ରସକୁ ପିଇଲେ ଆପଣଙ୍କର ମୁଖ ଦୁର୍ଗନ୍ଧ ଜନିତ ସମସ୍ୟାରୁ ଆପଣ ଆରାମ ପାଇପାରିବେ। ଆପଣଙ୍କ ମୁହଁରେ ଯଦି କଳା ଦାଗ ହୋଇଯାଇଛି କିମ୍ବା ଚେହେରା ଝାଉଁଳି ଯାଇଛି, ତେବେ ନିମ୍ବ ପତ୍ରକୁ ପାଣିରେ ଭଲ ଭାବରେ ବାଟି ତାକୁ ଲଗାଇବା ଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିଥାଏ ଏବଂ ମୁହଁରେ ଥିବା ସମସ୍ତ କୀଟାଣୁ ନଷ୍ଟ କରିଦେଇଥାଏ। ଏହିଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲ୍ଡ। ଧନ୍ୟବାଦ।